ଦେଖନ୍ତୁ ଆଜ୍ଞା, କିଚେନ୍ ବି ଆପଣଙ୍କର, ହୋଲି ଋଣ ସବୁ ବି ଆପଣଙ୍କ ହବ। ଇଚ୍ଛା ହେଲେ ହଲଦି ପକେଇବେ, ଇଚ୍ଛା ନହେଲେ ହଲଦି ପକେଇବେନି। ଏତେ ପଚାରିଛନ୍ତି କ'ଣ ଯେ, ଏମିତି କିଛି ପାର୍ଟିକୁଲାର ନିୟମ ନାହିଁ ଯେ କେଉଁ ତରକାରୀରେ ହଲଦି ପଡ଼ିବନି। ଆଚ୍ଛା, ପଚାରିବାର ଅଛି ଯେ ପଚାର, ମୋତେ ରେଜ୍ କରି ଆସିକି ମୋତେ ପଚାର। କମେଡ଼ି ପାଇଁ ଗୋଟେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମକୁ ବାଛିବା କେମିତି ଆରମ୍ଭ ହେଇଥିଲା ଆଉ କେବେଠୁ? ତେଣୁ ଆୱାରନେସ୍ କମେଡ଼ି କରୁ କରୁ ଲୋକମାନେ ବହୁତ ଭଲ ପାଇବା ଦେଲେ, ସେ ଭିଡ଼ିଓ ବହୁତ ଭ୍ୟୁଜ୍ ଗଲା, ଦର୍ଶକମାନେ ଭଲ ପାଇଲେ ଅଟୋମେଟିକ୍ ଆଉ କିଛି କରିବାକୁ ଆଗ୍ରହ ହୁଏ, ତାପରେ ଧୀରେ ଧୀରେ ବେକାରୀଙ୍କର ପରିଚୟ ହେଇଯାଏ। ଆଜିର ଅତିଥି ଅଭିନେତା ତଥା କମେଡ଼ିଆନ୍ ପ୍ରୀତି ରଞ୍ଜନ ପ୍ରଧାନ ଓ କୁନି ଅଭିନେତ୍ରୀ ଶିବାଙ୍ଗୀ ପ୍ରଧାନ। ବେକାରିଆ ନୁକକୁ ଦେଖନ୍ତୁ ଜୁନ 19 ତାରିଖ ବୁଧବାର ସକାଳ 8:30। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।